ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଥାଇରଏଡ଼ ରୋଗ ହେଇଛି କି? ଆପଣ ଡରନ୍ତୁ ନାହିଁ। ଥାଇରଏଡ଼ ରୋଗ ପାଇଁ ଆପଣଙ୍କ ଘର ପାଖରେ ମେଡ଼ିସିନ ଅଛି। କାରଣ ଆପଣ ସବୁଦିନ ଖାଉଛନ୍ତି, ପ୍ରୋସେସ୍ର ଖାଉନାହାନ୍ତି ବୋଲି ଥାଇରଏଡ଼ ରୋଗଟା ଭଲ ହେଉନି। ଥାଇରଏଡ଼ ରୋଗ ରହିଲେ କ'ଣ ହେବ? ମୋଟା ହେଇଯିବେ, ନହେଲେ ପତଳା ହେଇଯିବେ। ଏଇଟା ଏଇ ଜାଗାରେ ରହେ ଥାଇରଏଡ଼ ରୋଗଟା। ତ ଆପଣଙ୍କୁ ଥାଇରଏଡ଼ ରୋଗ ପାଇଁ ବଢ଼ିଆ ମେଡ଼ିସିନ ହେଉଛି, ଆପଣଙ୍କ ଏରିଆରେ ଚିଙ୍ଗୁଡ଼ି ମାଛ ଥିବ, ଦେଶୀ ଚିଙ୍ଗୁଡ଼ି ମାଛ, ଯେଉଁଟାକୁ ମାଳ ଚିଙ୍ଗୁଡ଼ି କୁହାଯାଏ। ଚିଙ୍ଗୁଡ଼ି ମାଛକୁ ଅଳ୍ପ ଭାଜି ଦେବେ। ଭାଜି ଦେଇ ସାରିଲା, ଅଳ୍ପ ମାନେ ଭଲକିରି ଯେମିତି ଭାଜନ୍ତି ସେଭଳିଆ ଭାଜିବେ। ଚୋପା ସମ୍ପୂର୍ଣ୍ଣ ଛଡ଼େଇ ଦେବେ। ଚିଙ୍ଗୁଡ଼ି ମାଛର ଚୋପା ସମ୍ପୂର୍ଣ୍ଣ ଛଡ଼େଇ ଦେବେ। ମୁଣ୍ଡ ରହିବ। ମୁଣ୍ଡର ଯେଉଁ ବସଟା, ସେଇଟା ହେଉଛି ମେଡ଼ିସିନ ଆପଣମାନଙ୍କର, ହେଲା କି? ତା ଇଏଟା ବି ମଧ୍ୟ ଶରୀରଟା ବି ମେଡ଼ିସିନ। ତ ସେଟାକୁ ରଖିବେ। ଟୋଟାଲି ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଇ ସାରିବା ପରେ ରସୁଣ 3ରୁ 4 ପାଖୁଡ଼ା। କ୍ୱାଣ୍ଟିଟି ହେଉଛି ଚିଙ୍ଗୁଡ଼ିର 250 ଗ୍ରାମ ହେଉ, 200 ଗ୍ରାମ ହେଉ, କଞ୍ଚା କିଣିକି ଆଣିକି ତାକୁ ଭାଜିବେ। ଭାଜିକି ଛଡ଼େଇ ଦେବେ। ତାପରେ 100 ଦେବ ଲୁଣ ପକାଇକି ଗୋଳେଇକି ଗୋଟଳା କରି ଖାଇବେ। ମାନେ ଟୋଟାଲି କଣ୍ଟିନ୍ୟୁ ଦିନର 4ରୁ 5 ଥର ଖାଆନ୍ତୁ ପଛେ, କିନ୍ତୁ ତାକୁ ଖାଇବେ, କଣ୍ଟିନ୍ୟୁ କରି ଖାଇଦେବେ। ଭାତର, ଗରମ ଭାତରେ ଖାଆନ୍ତୁ, ବଢ଼ିଆ। ପୁରା ଗରମ ଭାତରେ ଖାଇବେ, କିଛି ଅସୁବିଧା ନାହିଁ। ଆପଣ ଖାଆନ୍ତୁ, ଦେଖିବେ। କଣ୍ଟିନ୍ୟୁ 15 ଦିନ କରିବେ। ଆପଣ କହିବେ, ମୁଁ ଆଜି କରିଦେଇଛି, ମୋର ବାର ଅଛି, ଆଜି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। କିଛି ସେମିତି ହେବନି ଆଜ୍ଞା। ଟୋଟାଲି କଣ୍ଟିନ୍ୟୁ ଆଜିଠୁ ଆରମ୍ଭ କରି, ମାନେ କଣ୍ଟିନ୍ୟୁ 15 ଦିନ ତକ୍ ସବୁଦିନ ଖାଇବାକୁ ପଡ଼ିବ। ବୁଝିପାରିଲେ? ସବୁଦିନ ଖାଇଲେ ଆପଣଙ୍କର ଯେଉଁ ଏଇ ଯେଉଁ ଥାଇରଏଡ଼ ରୋଗଟି ସମ୍ପୂର୍ଣ୍ଣ ଚାଲିଯିବ। ନମସ୍କାର। ମାନିଲେ ଭଲ, ନ ମାନିଲେ ବି ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଜିନିଷଟାକୁ ଥରେ ଆପଣାନ୍ତୁ। ନିହାତି ଭାବରେ ଦେଖିବେ, ଥାଇରଏଡ଼ ଯେଉଁ ଆପଣ ଡେଲି ଡେଲି ମେଡ଼ିସିନ ଖାଉଛନ୍ତି, ସେଇଟାକୁ ଆପଣଙ୍କୁ ମାନେ ସେଇଟା ଆଉ ଖାଇବାକୁ ପଡ଼ିବନି। ଥାଇରଏଡ଼ ମେଡ଼ିସିନ ପାଇଁ ଏଇଟା ହେଉଛି ଗୋଟେ ରାମବାଣ ଭଳି, ହେଲା କି? ଆଉ ଥରେ ମୁଁ କହିଦେଉଛି, ଚିଙ୍ଗୁଡ଼ି ମାଛ 200 ଗ୍ରାମ କିଣିବେ କି 250 ଗ୍ରାମ କିଣିବେ, ଅଳ୍ପ ଭାଜିଦେବେ। ଭାଜି ଦେଇକି ରସୁଣ ପକାଇବେ, ଛେଚିଦେବେ ଆଉ 100 ଦେବ ଲୁଣର ଗୋଳେଇ ଦେଇକି ଆରାମସେ ଖାଇବେ। ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ। କମ୍ ତେଲରେ କିନ୍ତୁ ଭାଜିବେ, ହେଲା କି? ନମସ୍କାର, ଜୟ ଜଗନ୍ନାଥ।